ରାତିରୁ କପଡ଼ା ଘୋଡ଼ାଇଲାଣି, ମୁଁ ଏବେ କ'ଣ ଷଡ଼ଯନ୍ତ୍ର କରିଦେଇଛି? ତା'ପରେ କପଡ଼ା ଘୋଡ଼ାଇବା ଆଗେ କ'ଣ ଗୋଟେ ମୁଁ ଅପରାଧ କରିଦେଲି? ମୁଁ ଶାଢ଼ୀ ଚେଞ୍ଜ କରୁଛି, ମୁଁ ଶାଢ଼ୀ ଠିକ୍ କରୁଛି, ଶୋଉଛି, ଆଉ ଆହୁରି ବି ମୋର ପର୍ସନାଲ୍ କାମ ରହୁଛି। ତ ଦେଖନ୍ତୁ, ସେଇଟା ଯେହେତୁ ଏବେ ମୋ ରୁମ୍ ହେଇଛି, ତ ଏତିକି କହିବି ଯେ କ'ଣ ବାପା ମାଆଙ୍କ ବେଡ଼ରୁମ୍ରେ CCTV ଲାଗିଛି? ବର୍ତ୍ତମାନ ପାଇଁ ଏଇଟା ମୋ ବେଡ଼ରୁମ୍, ମୁଁ ତ ମୋ ନିତ୍ୟକର୍ମ କି କ'ଣ କ'ଣ ସେଇଟା କରିବି ନା, ସେଇଟା ସେଥିପାଇଁ ମୁଁ ପ୍ରାଇଭେସିକୁ ନିଜ ସିକ୍ୟୁର କରିବା ପାଇଁ ମୁଁ ସେଇଟା ଘୋଡ଼େଇଛି। କ'ଣ ଅପରାଧ କରିଦେଲି ନା? ବାପା ଏଇଟା ଦେଖି କ'ଣ ଉପଭୋଗ କରୁଛନ୍ତି ନା? ନହେଲେ ଏମିତି ଭାବୁଥିବେ ମୋର ଏସବୁ ରେକର୍ଡ଼ କରିକି ନେଇକି କୁଆଡ଼େ ବ୍ଲାକ୍ମେଲିଂ କରିବେ, ଯେମିତି କରାଉଛନ୍ତି ଏବେ ସେମିତି କରିବେ ବ୍ଲାକ୍ମେଲିଂ ଯାହା ସବୁ ରେକର୍ଡ଼ କରିକି। ସେଇଟା ବୋଧେ ଚାହୁଁଥିଲେ ସେଇଟା ବୋଧେ ହେଇପାରେନି, ସେଥିପାଇଁ ଏତେ ମନ ଦୁଃଖ ବୋଧେ। ମୁଁ ବୁଝିପାରୁନି ମୁଁ ପ୍ରୋବ୍ଲେମ୍ କ'ଣ କଲି ଏ ବିଷୟରେ। ଷଡ଼ଯନ୍ତ୍ର କରିବାକୁ ଥିଲେ ଆଜ୍ଞା, ଆଜିକି ମାସେ ହେଇଗଲା, ମୁଁ ଏଇ ତାରିଖ ଦିନ ଆସିଥିଲି। ଷଡ଼ଯନ୍ତ୍ର କରିବାକୁ ଥିଲେ ମୁଁ ଷଡ଼ଯନ୍ତ୍ର କରିସାରନ୍ତିଣି ଏତେବେଳୁ, ମୁଁ ଜଗନ୍ତି କେମିତି? ଆଉ ଷଡ଼ଯନ୍ତ୍ର ଆପଣ କରୁନାହାନ୍ତି, କାଲି ରାତିରେ ମୁଁ CCTV କ୍ୟାମେରା ଘୋଡ଼େଇଲି, କ'ଣଟା ଷଡ଼ଯନ୍ତ୍ର କରିଛି? କିଛି ଷଡ଼ଯନ୍ତ୍ର ନାହିଁ, ସେ କହିବାଟା କହୁଛନ୍ତି, କହୁଛନ୍ତି ବି, ମୁଁ ବୁଝିପାରୁନି ବାପାଙ୍କୁ କାହିଁ ବାଧୁଛି। CCTV କ'ଣ ଭାଙ୍ଗି ଦେଇଛି କି? ମୁଁ ବାହାରେ ବି ଗୋଟେ CCTV ଲାଗିଛି, କାହିଁ ମୁଁ ତ ସେଇଟା ଘୋଡ଼େଇ ଦେଇନି, ଘୋଡ଼େଇ ଦେଲି। ଖାଲି ଚେଞ୍ଜ କଲାବେଳେ ପ୍ରୋବ୍ଲେମ୍ ହେଉଛି, କାଳେ ରେକର୍ଡ଼ିଂ କରି ବ୍ଲାକ୍ମେଲିଂ କରିପାରନ୍ତି ବୋଲି ଘୋଡ଼େଇ ଦେଇଛି। ପ୍ରୋବ୍ଲେମ୍ କ'ଣ ନା? ମୁଁ ଚେଞ୍ଜ କରୁଛି ଶାଢ଼ୀ, ମାଆ କରୁଛନ୍ତି, ଆମର ଅନ୍ୟାନ୍ୟ କାମ ପର୍ସନାଲ୍ ଜିନିଷ ବି ଅଛି, ଶୋଉଛୁ, ଶୋଇଆଡ଼ୁ ଶାଢ଼ୀଟା ଖସି ପଡ଼ିଥିବ, କ'ଣ କରୁଥିବ, ସେଇଟା ତାଙ୍କେ ରେକର୍ଡ଼ିଂ କରି ରଖିବେ, ବ୍ଲାକ୍ମେଲିଂ କରିବେ, ମୋତେ ଡର ଲାଗିଲାଣି। ସେଥିପାଇଁ ମୁଁ ଏଇଟା ଇଏ କରୁଛି ବେଡ଼ରୁମ୍, ମାନେ ଏଇଟା ମୋ ପାଇଁ ବେଡ଼ରୁମ୍, ମାନେ ଏବେ ମୋର ତ ପର୍ସନାଲ୍ ପ୍ରାଇଭେସି ମେଣ୍ଟେନ୍ କରିବାକୁ ପଡ଼ିବ ହିଁ। ଦେଖନ୍ତୁ, ଆଉ ଗୋଟେ କଥା ଯେଉଁଟାକି ମୋ ସ୍ୱାମୀ କାଲି କହିଥିଲେ ପ୍ରମିଳା ମାଆଙ୍କୁ ଥାର୍ଡ଼ ପର୍ସନ୍, କାହିଁକି ଦେଖ ମୁଁ ଗୋଟେ କଥା କହିବି ତ ଏଇ ଜରିଆରେ, କି ଥାର୍ଡ଼ ପର୍ସନ୍ଟାକୁ ତମେ ଇନଭଲ୍ଭ କରେଇଛ ବାବା, ମୁଁ କରେନି। କାହିଁକି ନା ତମେ ଯଦି ଭଲସେ ତମେ ମୋତେ ନେଇଥାନ୍ତ, ତମେ ମୋତେ ସ୍ତ୍ରୀର ସ୍ୱୀକୃତି ଦେଇଥାନ୍ତ, ଆଜି ଏତେ ସବୁ ପ୍ରୋବ୍ଲେମ୍ ହେଇନଥାନ୍ତା। ଆମେ ଏରେଞ୍ଜ ମ୍ୟାରେଜ୍ କରିନେ, ଲଭ୍ ମ୍ୟାରେଜ୍ କରିକି ରେଜିଷ୍ଟର୍ ମ୍ୟାରେଜ୍ କରିଛେ। ତମକୁ ମୁଁ ଦେଖେଇ ଦେଉଛି, ଏଇଟା ଦେଖ। ଫାଷ୍ଟ କହିବି, 13 ତାରିଖ ଦିନ ମୁଁ ସମସ୍ତଙ୍କୁ ଲେଖି ଜଣେଇଥିଲି, ଆମ ଦେଶରେ ଯେଉଁମାନେ ମେନ୍ ପାୱାରରେ ଅଛନ୍ତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ହ୍ୟୁମାନ୍ ରାଇଟ୍ସ, ଆଉ ମହିଳା କମିଶନ, ସମସ୍ତଙ୍କୁ, DSP, SP, DIG, ସମସ୍ତଙ୍କୁ ମୁଁ ଲେଖିକି ଜଣେଇଥିଲି ସତ୍ୟ ଘଟଣା, ଯେଉଁଟାକି କାର୍ଯ୍ୟାନୁଷ୍ଠାନ ବିଲକୁଲ ବି ଗ୍ରହଣ କରାଯାଇନି। CDMO, କଲେକ୍ଟର ସମସ୍ତଙ୍କୁ ଲେଖି ଜଣେଇଥିଲି, ନୋ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବାରୁ ମୋର ସତ୍ୟ ଘଟଣା, ଯାହା ବି ମୋର ନିର୍ଯାତନା କେମିତି ହେଇଥିଲା, କ'ଣ ହେଇଥିଲା, କେମିତି ନାହିଁ। ତା'ପରେ 16 ତାରିଖ ଦିନ ବାପା ଆସିଥିଲେ, ଶ୍ୱଶୁର ଆଉ ଦେଢ଼ଶୁର ଆସିଥିଲେ, ବିବାହ ପ୍ରସ୍ତାବ ନେଇ ବିବାହ କଲେନି, 20 ତାରିଖଠୁ ଆମକୁ ଫୋନ୍ ଉଠିଲେନି। ଯେତେବେଳେ 20 ତାରିଖଠୁ ଫୋନ୍ ନ ଉଠିଲେ, ମୁଁ ପ୍ରମିଳା ମାଆଙ୍କ ପାଖକୁ ଏ ଲେଟର୍ଟା ଲେଖିଛି 20 ତାରିଖ ଦିନ। ଆଉ କ'ଣ କ'ଣ ହେଇଥିଲା କ'ଣ ନାହିଁ ଦେଖନ୍ତୁ, ପ୍ରମିଳା ମାଆଙ୍କୁ ଲେଖିଥିଲି, ପ୍ଲସ୍ ଏତିକି ଜଣଙ୍କୁ ମାନେ ମଧ୍ୟ ସେଣ୍ଡ କରୁଛି, ତଳେ ଲାଇନ୍ ବି ଲେଖିଛି ଯେ ମୋ ପାଖରେ ସମସ୍ତ ପ୍ରକାର ପ୍ରୁଫ୍ ଅଛି ଯେଉଁଟାକି ମୁଁ ଇଏ କରିପାରିବି। ଆଉ ସେ ମୁଁ ମାଆଙ୍କ ସାହାଯ୍ୟ ଲୋଡ଼ିଥିଲି ବୋଲି ମାଆ ଆସିଲେ, ଆଉ ସମାଜସେବୀ ଯେହେତୁ ସେ ଗୋଟେ, ସେ ମୋତେ ସାହାଯ୍ୟ କଲେ। ଏଥିରେ ଥାର୍ଡ଼ ପର୍ସନ୍ କ'ଣ? ଯଦି ତୁମକୁ ଏତେ କଷ୍ଟ ଲାଗୁଛି, ଏତେ ଯଦି ଅପମାନ ହେଉଛି ବୋଲି ଭାବୁଛ, ତାହେଲେ ମୁଁ ତ କିଛି ବେଶୀ ଡିମାଣ୍ଡ କରୁନି। ମୁଁ ତ ଏଇଟା କହୁନି ଯେ ତୁମେ ଡିଭୋର୍ସଟାକୁ କ୍ୟାନସଲ୍ କରେଇଦିଅ, ତୁମେ ଯେ ପକେଇଛ ଡିଭୋର୍ସ ପକେଇଛ ନା, ଗୋଟେ ପିଟିସନ୍। ମୋ ସ୍ତ୍ରୀ ଯାଇଥିଲା ସପିଂକୁ, ସପିଂ ନ କରି ଘରକୁ ପଳେଇଲା, ଆଉ ଆମେ ତାକୁ ଡାକିଲେ ଆସୁନୁ, ଏଇଟା ଗୋଟେ ଡିଭୋର୍ସର ଗୋଟେ ରିଜନ୍ ଆଜ୍ଞା। ମୁଁ ତ ଆଜି ଆସିଛି, ଆସିକି ମାସେ ହେଇଗଲା, 22 କି 22, କାହିଁ ଘରୁ ନେଉନାହାନ୍ତି ମୋତେ? ତୁଚ୍ଛା ପ୍ରହସନ କରୁଛନ୍ତି ସେମାନେ, ଆଉ ସେମାନେ ଯେତେବେଳେ ମୋତେ ନ ଛାଡ଼ୁଛନ୍ତି, ମୁଁ କ'ଣ ଝିଅଟା ବୋଲି ମୋର ଇଜ୍ଜତ ଯାଉଛି ବୋଲି କ'ଣ ମୁଁ ପଳେଇବି କି? ତ ମୁଁ ଯଦି ଏତେ ଖରାପ ଲାଗୁଛି, ଆସ ମୋତେ ଗ୍ରହଣ କର, ମୋତେ ଘରକୁ ନେଇକି ଯାଅ, ତା'ପରେ ସବୁ ବନ୍ଦ ହେଇଯିବ, ତା'ପରେ ଡିଭୋର୍ସ କଥା ଚିନ୍ତା କରିବ। ତମେ ଆଇନ ଅନୁଯାୟୀ ଫାଇଟ୍ କରିବ, ମୁଁ ବି ଆଇନ ଅନୁଯାୟୀ ଫାଇଟ୍ କରିବି। ନ ଗ୍ରହଣ କରନ୍ତୁ, ନ ଗ୍ରହଣ କଲେ ମୁଁ ତ ରହିବା ଲୋକଟା ରହିବି ହିଁ, ମୁଁ କୁଆଡ଼େ ପଳେଇବି କି? ମୁଁ ନିଜକୁ ନ୍ୟାୟ ଦେବି, ସବୁ ଝିଅଙ୍କୁ ନ୍ୟାୟ ଦେବି। ସେମାନେ ଯେଉଁ କହୁଛନ୍ତି ମୁଁ ଅସୁସ୍ଥ, ଆଜ୍ଞା ଆଜି ପର୍ଯ୍ୟନ୍ତ ଅସୁସ୍ଥ ହେଇପାରୁନଥିଲେ, ତାଙ୍କେ ଯେତେ ପର୍ଯ୍ୟନ୍ତ ଏ ଯେଉଁ ମେନ୍ ଗ୍ରିଲ୍ରେ ତାଲା ପକାଇକି ସେପଟ ସାଇଡ଼୍ ରହୁଥିଲେ, ବିଲକୁଲ ଅସୁସ୍ଥ ନେଇଥିଲେ। ସେଦିନ ରାତିରେ ମୋତେ ଗେଟ୍ ଭାଙ୍ଗିକି ଭିତରକୁ ପୁରେଇଦେଲେ, ତା'ପରେ ସେ ଜେଜେମା ଅସୁସ୍ଥ ହେଇଗଲେ, ମୋର ମାଆ ଅସୁସ୍ଥ, ଶାଶୁ ଅସୁସ୍ଥ ହେଇଗଲେ, ସବୁ ଅସୁସ୍ଥ ହେଇଗଲେ। ଯଦି ଅସୁସ୍ଥ ଆପଣମାନେ ଅଛନ୍ତି, ଦେଖନ୍ତୁ ପୋଲିସ ପ୍ଲାଟୁନ୍ ବହୁତ ଏଇଠି ମୃତ୍ୟୁବରଣ ହୋଇଛନ୍ତି, ଆପଣ ଯେହେତୁ ଏଇଠି ପୋଲିସ ମ୍ୟାଡ଼ାମ୍ ସାର୍ ମାନେ ଅଛନ୍ତି, ଆପଣ ତାଙ୍କର ହେଲ୍ପ ନିଅନ୍ତୁ, BNPକୁ ଫୋନ୍ କରନ୍ତୁ, ୱିଥ୍ ପୋଲିସଙ୍କ ହେଲ୍ପରେ, ୱିଥ୍ ପୋଲିସ ପ୍ରୋଟେକ୍ସନ୍ ଆପଣ ଯାଆନ୍ତୁ ହସ୍ପିଟାଲ, ଦେଖାନ୍ତୁ। ଆପଣ ଚାବି ଖୋଲି ଯାଉନାହାନ୍ତି, ଏଇଟା ମୁଁ କ'ଣ ବନ୍ଦୀ କଲି ଆପଣଙ୍କୁ, ନଜରବନ୍ଦୀ କରି ରଖୁଛନ୍ତି? ଏଇଟା ମିଥ୍ୟା ଘଟଣା, ଖାଲି ମୁଁ ଉପରେ, ମୋ ବାପା ମା' ପ୍ରମିଳା ମାଆଙ୍କ ଉପରେ ଲଦୁଛନ୍ତି, ଆଉ କିଛି ବି ନାହିଁ। ଆମେ କେଉଁଠି ତାଲା ପକାଉଛୁ? ଆପଣ ଦେଖୁନାହାନ୍ତି ପୁରା ଗ୍ରିଲ୍ ଖୋଲା ଅଛି, ସେଇଟା ଭିତରୁ ତାଲା ପକାଇଛନ୍ତି, ଆମର କ'ଣ ଦୋଷ ଏଥିରେ? କିଛି ବି ପ୍ରୋବ୍ଲେମ୍ ନା, ସେ ମିଛ କହୁଛନ୍ତି, କହିବା କଥାଟା ଖାଲି କହୁଛନ୍ତି। ଆଉ ହଁ, ପୋଲିସ ମୋତେ 144 ଲଗେଇ ନାହାନ୍ତି, ଏ ଯେଉଁ ଗହଳି ହେଉଛନ୍ତି, ଯେଉଁ ଜନସାଧାରଣ ଆସି ଗହଳି କରୁଛନ୍ତି, ତାଙ୍କ ନାଁରେ ବେକାରୀ କେସ୍ ଦେଉଛନ୍ତି ମୋ ଶାଶୁ ଶ୍ୱଶୁର,
ସେଥିପାଇଁ ପୋଲିସ ସେଇଟା ଲଗେଇଛନ୍ତି, ଆମକୁ ବି ପ୍ରୋଟେକ୍ସନ୍ ଦେଉଛନ୍ତି। ଆଉ ଏଇଟା ଯେତେବେଳେ ମୁଁ ମାସ ମାସ ଧରି ବସିପାରିଲି ଭିତରେ, ମୁଁ ମାସ ମାସ କ'ଣ, ମୁଁ ଆଗରୁ ବି କହିଛି 8 ବର୍ଷ କ'ଣ 12 ବର୍ଷ ବି ହେଇଯାଉ, ଯେତେ ପର୍ଯ୍ୟନ୍ତ ମୋତେ ଅଧିକାର ନ ମିଳିଛି, ମୋତେ ନ୍ୟାୟ ନ ମିଳିଛି, ମୁଁ ସେତେ ଯାଏଁ ଏଇଠି ବସିଥିବି। ପ୍ରମିଳା ମା' ମୋତେ ଏମିତି ହିଁ ସହଯୋଗ କରୁଥିବେ। ଆପଣ କେତେ ତାଙ୍କୁ ହଇରାଣ କରୁଛନ୍ତି କରନ୍ତୁ, ସେ ଡରୁ ନାହାନ୍ତି କାହାକୁ ବି, ମିଥ୍ୟାରେ ହଇରାଣ କଲେ ଭଗବାନ ଅଛନ୍ତି ସାହାଯ୍ୟ କରିବା ପାଇଁ।